ଦିନଯାକ କାମ କରି କରି ଆଉ ମୋ ଝିଅ ସହିତ ଖେଳି ଖେଳିକି ମୁଁ ଥକି ଯାଇଛି। ତ ଝିଅ ତ ମୋର ଆରାମରେ ଶୋଇପଡ଼ିଲା, ହେଲେ ମୁଁ ଘରର ହାଲତ ଦେଖିକି କ'ଣ ଆଉ ଶୋଇବି? ଗୋଟେ ଆଡ଼େ ଖେଳଣା, ବଲ୍, କୁକୁର, ବିଲେଇ, ମଣିଷ, ତକିଆ, ଗଦି ସବୁ ପଡ଼ିଛି। ଆଉ ମୁଁ ତା ଉପରେ ସେ ଏକ୍ସଟ୍ରା କାମ ବଢ଼େଇଛି। ଆଜି ଗ୍ରୋସରୀ ମଗେଇ ନେଇଛି ରିଲାଏନ୍ସରୁ। କେଉଁ କାମଟାକୁ ଆଗ କରିବି, ମୁଁ କିଛି ବୁଝିପାରୁନି। ନା ଗ୍ରୋସରୀ ଆଗ ରଖିବି, ନା ଘର ସଫା କରିବି? ଆଉ ଘର ସଫା ପରେ କରିବି, ଆଗ ଗ୍ରୋସରୀ ହିଁ ରଖିଦିଏ। କ'ଣ ପାଇଁ ନା ଟିକେ ଚେକ୍ ବି କରିଦେବି ରେଟ୍ ଠିକ୍ଠାକ୍ ଅଛି। ଟିକେ ଏକ୍ସଟ୍ରା ଟଙ୍କା ମିଳିଗଲେ ଡ୍ରେସ୍ ଖଣ୍ଡେ ନେଇନେବି ନା। ଏଇ ଯେଉଁ ବୋଟଲ୍ ଦେଖୁଛନ୍ତି, ଏଇ ବୋଟଲ୍ଟି 158 ୟାର ପ୍ରାଇସ୍ ଅଛି, କିନ୍ତୁ ମୋତେ ମାତ୍ର 39 ରୁପିଜ୍ରେ ମିଳିଲା। ଭଲ ଅଫର୍ ଅଛି। ଥରେ ଥରେ ସ୍ମାର୍ଟ ବଜାର ଭଲ ଅଫର୍ ଦେଉଛି, ଆଉ ଥରେ ଥରେ ଲୁଟିକି ନେଇନିଏ। କ'ଣ ଆଉ କରିବା? ଗ୍ରୋସରୀ ତ ଆଣିବା ପାଇଁ ହିଁ ପଡ଼ିବ। ପେଟକୁ ତ ଦାନା ଦେବା ପାଇଁ ପଡ଼ିବ। ପେଟ ପାଇଁ ତ ଆମେ ବଞ୍ଚିଛୁ, ତ ଖାଇବା ପାଇଁ ଗ୍ରୋସରୀ ତ ଦରକାର। ଏ ବଟର୍ ଚିକେନ୍ ମିକ୍ସ ଗୋଟେ ଆଣିଛି, ଦେଖିବା ୟାର ଟେଷ୍ଟ କେମିତି କ'ଣ ହେଉଛି। ହଁ, ଚକୋଲେଟ୍ ମଧ୍ୟ ଆଣିଛି। ଦାନ୍ତ ଯେତେ ପୋକ ଖାଉ, ଫିର୍ ବି ଚକୋଲେଟ୍ ରହିବ। ଓକେ, ଚଲୋ, ବାଏ ବାଏ। ମୋର କାମ ସରିଲା, ମୁଁ ଚାଲିଲି ଶୋଇବା ପାଇଁ। Good night.